ଶୁଣ ତ, ମନେ ଅଛି ତୁମର ସେ ତୃତୀୟ ଶ୍ରେଣୀର ସାହିତ୍ୟ ବହିର କଥା ବଣ ଓ ବଣି? ଦେଖିଲା କୁନା ମହୁଲ ଡାଳି ବସିଛି ଏକ ବଣି ଝରୁଛି ଯେତେ ମହୁଲ ଫୁଲ ହିସାବ କରି ଗଣି। ମହୁଲ ଗଛର ଡାଳରେ ଗୋଟେ ଟିକି ବଣିଟେ ବସିଛି। ଯେତେ ମହୁଲ ଫୁଲ ଝଡୁଛି ବସିକି ସେ ହିସାବ କରୁଛି। କୁନା ତାକୁ ଡାକିକି କହୁଛି, କିଏ ଆଣିଲୁ ଥଣ୍ଟ ଘଷୁଛୁ ଡାଳରେ? ମୋ ପାଖକୁ ଆସେ, ତତେ କେତେ କଣ ଖାଇବାକୁ ଦେବି। ସୁନାର ପଞ୍ଜୁରୀ ବାପାଙ୍କୁ କହି ଗଢେଇ ଦେବି। ମାଠୁ ମାଗିକି କଦଳୀ, ଛେନା, ସର ଖାଇବାକୁ ଦେବି। ସୁନା ଗିନାରେ ପାଣି ଦେବି, ରୂପା ଥାଳିରେ ଭାତ ଦେବି। କେତେ ମେଳା ଚାନି ଜଗତ ବୁଲେଇ ନେବି। କିନ୍ତୁ ବଣି କହୁଛି, କୁନା ଭାଇନା, ତୁମ ପ୍ରେମ ଶ୍ରଦ୍ଧା ଏମିତି ମୋ ପାଇଁ ରହୁ, ଆମେ ଏମିତି ଦେଖା ହେବା। ମୋର ଦରକାର ନାହିଁ ସେ ସୁନା ପଞ୍ଜୁରୀ। ସେ କଣ ମତେ ଜହ୍ନମାମୁଁ ସହ ଆକାଶ ସହ ନେଇତେ ଦେଖା କରାଇ ପାରିବ? ମୋ ଇଚ୍ଛାରେ ମୁଁ ବଞ୍ଚିଛି, ମୋ ଇଚ୍ଛାରେ ମୁଁ ଏ ଗଛରୁ ସେ ଗଛ ଉଡି ବୁଲୁଛି। ପର ଅଧୀନରେ ବନ୍ଦୀ ଜୀବନ ବହୁତ ଦୁଃଖ। ଗଛର ଡାଳ ଠାରୁ ସେ ସରଗ ସୁଖ, ସେ ସୁନା ପଞ୍ଜୁରୀରେ ନାହିଁ କି ସୁନା ଗିନାରେ ନାହିଁ। କୁନା ତାକୁ ସତରେ ପ୍ରେମ କରୁଥିଲା, ସେଥିପାଇଁ ତାକୁ ଖୋଲା ଆକାଶରେ ଛାଡିଦେଲା। କଣ ସତରେ ପ୍ରେମ ସ୍ୱାଧୀନତା ଦିଏ? କୁହ ତ।